ହେଲା, ଛାତ୍ର ଆଉ ଶିକ୍ଷକର ରିଲେସନସିପ କ'ଣ ଥାନ୍ତା, କେମିତି ହେବା ଦରକାର, ବାପା ମା ଭଳି ଆଜ୍ ଏ ଗାଇଡ୍, ଆଜ୍ ଏ ଟିଚର, ଆଜ୍ ଏ ପ୍ୟାରେଣ୍ଟ, ଆଜ୍ ଏ ଫ୍ରେଣ୍ଡ, ତମେ ତାର ସବୁ, ଯେତେ ବହୁତ ତମ ପାଖରେ ଅଛି ତମେ ତାର ସବୁ, ବାପା ମା ଭାଇ ବନ୍ଧୁ କୁଟୁମ୍ବ ତମେ ସବୁ ତମେ, ତୁମେ ଏବଂ ମାତା ଚ ପିତା ଚ, ତୁମେ ତ ସଖା ଚ ବନ୍ଧୁ ଛ, ଗୁରୁକୁ ବନ୍ଦନା କରାଯାଏ କ'ଣ ବନ୍ଦନା କରାଯାଏ, ତୁମେ ଏବଂ ମାତା ଚ ପିତା ଚ, ତୁମେ ହେଉଛ ମୋର ବାପା ମା, ତୁମେ ହେଉଛ ବନ୍ଧୁ ସଖା ସହୋଦର ତମେ ସବୁ। ଯଦି ତ ପିଲା ତମକୁ ପ୍ରାର୍ଥନା କଲାବେଳେ ତମକୁ ଆରତି କଲାବେଳେ ଏତିକି କଥା ତମକୁ କହୁଛି, ତମେ ନିଜେ ଜଷ୍ଟିଫାଏ କର, ତମେ ତାର ଯୋଗ୍ୟ ତ, ଯଦି ତମେ ତାର ଯୋଗ୍ୟ ନୁହଁ ତାହେଲେ ସେ ପ୍ରାର୍ଥନା ପାଇବା ପାଇଁ ହକ୍ ବି ନୁହଁ ତମର, ତାହେଲେ କାହିଁ ବୃତ୍ତି ବସେ ତମକୁ ସେ ପୂଜା କରିବ, ଥାଳି ପୂଜା କରିବ, ଠାକୁରଙ୍କୁ ପୂଜା କଲାବେଳେ ସେ ତା ଆଗକୁ ପୂଜା କରିଥିଲେ କ'ଣ ପାଇଥାନ୍ତା, ତମକୁ ଏଇଥିପାଇଁ ପୂଜା କରୁଛି, ସମର୍ପି ଦେଇଛି ତମକୁ, ମୋର କିଛି ନାହିଁ, ତମେ ମୋତେ ଯେମିତି ତିଆରି କରିବ, ମୁଁ ହେଉଛି ଗୋଟେ କାଦୁଅ ପିଣ୍ଡ, ତମେ ହେଉଛ କୁମ୍ଭାର, ତମେ ମୋତେ ହାଣ୍ଡି କରିପାର, ଦୀପ କରିପାର, ଦୀପ କଲେ ଦେଶର ଆଲୋକ ଲାଗିବି ଆଉ ହାଣ୍ଡି କଲେ ମଶାଣି, ତମେ ତ କେମିତି ଖପରା ଛେଲ କରିବ ନା ଦୀପ କରିବ, ଇଏ ପୁରା ଶ୍ରେୟ ହେଉଛି ଶିକ୍ଷକ।